ଓଂ ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଦର୍ଶକ ବନ୍ଧୁ, ଆଜି ବିଛା ରାଶିର 5 ସଫଳତା ଓ 3 ସତର୍କତା ସମ୍ବନ୍ଧରେ ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ବିଛା ରାଶିର ଅଧିପତି ହେଲେ ମଙ୍ଗଳ। ବୃହସ୍ପତି ଆପଣଙ୍କର ଏବେ ଅଷ୍ଟମ ଦୃଷ୍ଟିରେ ଅଛନ୍ତି, ଜୁନ୍ ମାସଠୁ ନବମ ଦୃଷ୍ଟି ଦେବେ। ରବି ବୁଧ ମଧ୍ୟ ଯୋଗ, ଆପଣଙ୍କୁ ବୁଧାଦିତ୍ୟ ଯୋଗ ରହୁଛି। ତେଣୁ ଆପଣଙ୍କୁ ଆପଣଙ୍କର ସଫଳତା ଏବଂ ସତର୍କତା ବିଷୟରେ ଆପଣଙ୍କୁ ଜଣାଇବି। ତେବେ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯେହେତୁ ଜଣେ ପାଲା ଗାୟକ ଏବଂ ଆଷ୍ଟ୍ରୋଲୋଜର, ମୋର ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଧ୍ୟାତ୍ମିକ ମହାପୁରୁଷଙ୍କ ଜୀବନୀ ଏବଂ ମୋର ପାଲା ସହିତ ଆପଣଙ୍କର ଆଷ୍ଟ୍ରୋଲୋଜି ସମ୍ବନ୍ଧରେ, ଜ୍ୟୋତିଷ ଜ୍ୟୋତିର୍ବିଦ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଏ ବର୍ଷର ପ୍ରଥମାର୍ଦ୍ଧ ଟିକେ ଆପଣଙ୍କ ପାଇଁ ସଂଘର୍ଷମୟ ଜୀବନ, କିନ୍ତୁ ଦ୍ୱିତୀୟାର୍ଦ୍ଧ ଜୁନ୍ ମାସଠୁ ଆପଣଙ୍କ ଲାଗି ଗୋଲ୍ଡେନ୍ ସମୟ ଆସିବ। ତେଣୁ ଆପଣ ଧୀରେ ଧୀରେ ପ୍ରଗତି କରିବେ। ଆପଣ 5 ସଫଳତା ଏବଂ 3 ସତର୍କତା ବିଷୟରେ ମୁଁ ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ଟିକେ ଆପଣଙ୍କର ବିଛା ରାଶି ଟିକେ ଆଗ୍ରେସିଭ୍, ଟିକେ କ୍ରୋଧ ସଂଯମ କରିବେ ଏବଂ ମନଟାକୁ ସ୍ଥିର କରିବାକୁ ଚେଷ୍ଟା କରିବେ। ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ପ୍ରଥମ ସଫଳତା, ଆପଣଙ୍କ ପରିଶ୍ରମର ଫଳ ମିଳିବ, ନୂତନ କର୍ମ ନିଯୁକ୍ତି ମିଳିବ। ବିଶେଷ କରି ଆର୍ମି, ସାମରିକ ବିଭାଗ, ପୋଲିସ ଏବଂ ଟେକ୍ନିକାଲ ଜବ୍ ଦିଗରେ ସୁଯୋଗ ଆପଣ ପାଇବେ। ମେ ଜୁନ୍ ଠାରୁ ଇଏ ସୁଯୋଗ ଆପଣ ପାଇବେ। ଦ୍ୱିତୀୟରେ, ଆପଣ ବ୍ୟବସାୟ ଦିଗରେ ଧୀରେ ଧୀରେ ପ୍ରଗତି ହେବ। ଜୁନ୍ ମାସଠୁ ଅଧିକ ଉନ୍ନତି ହେବ ଏବଂ ଯେଉଁମାନେ ବିଜନେସ୍ ନୂଆ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନୂତନ ବିଜନେସ୍ କରିବା ପାଇଁ ଗ୍ରହ ଅନୁକୂଳ ରହିବ। ତୃତୀୟରେ, ଆପଣଙ୍କ ଆର୍ଥିକ ଦିଗରେ ଯେଉଁମାନେ ଋଣ କରିଥିଲେ, ତାହା ଜୁନ୍ ମାସଠୁ ନିଶ୍ଚୟ ପରିଶୋଧ କରିବେ। ପୂର୍ବାପେକ୍ଷା କରଜ ଆପଣଙ୍କର ଧୀରେ ଧୀରେ କମିଯିବ। ଆର୍ଥିକ ଦିଗରେ ସୁଧାର ଆସିବ ଏବଂ କେତେକାଂଶରେ ଆପଣଙ୍କର ଗୃହ ଓ ଜମି ଲାଭର ମଧ୍ୟ ସୁଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଚତୁର୍ଥରେ ଆପଣଙ୍କର ପାରିବାରିକ ଜୀବନ ମଧ୍ୟମ ରହିବ। ମେ ମାସଠୁ ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ଯେଉଁମାନେ ବିବାହ କରିନଥିବେ, ସେମାନଙ୍କର ବିବାହ ସୁଯୋଗ ଆସିବ। ମେ ପରଠୁ ଆପଣ ସେ ସୁଯୋଗ ପାଉଛନ୍ତି। ପିତାମାତାଙ୍କ ସମ୍ମତିରେ ବିବାହ ହେବ। ପଞ୍ଚମରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଟ୍ରାନ୍ସଫର୍ ଯୋଗ ରହିଛି। ତେଣୁ ଟ୍ରାନ୍ସଫର୍ ଯଥେଷ୍ଟ ସମ୍ଭାବନା। କିଛି କିଛି ବ୍ୟକ୍ତିଙ୍କର ପ୍ରମୋସନ୍ ମଧ୍ୟ ହେବ। ତେଣୁ ସେଥିପ୍ରତି ଆପଣଙ୍କର ସତର୍କତା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ କହିବି ଆପଣଙ୍କର 3 ବିଶେଷ ସତର୍କତା। ପେଟର ସମସ୍ୟା ଆସିପାରେ, ଆପଣଙ୍କର ଆଣ୍ଠୁ ଗଣ୍ଠି ଦରଜ ରହିପାରେ, ୟୁଟିଆଇ ସମସ୍ୟା ଏବଂ ପ୍ରେସର ରୋଗର ସମସ୍ୟା ରହିପାରେ। ଆପଣ ଏଥିପାଇଁ ଯୋଗ ପ୍ରାଣାୟାମର ଆବଶ୍ୟକତା ନିଶ୍ଚିତ ରହିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆପଣଙ୍କର ପିତାମାତା ଗୁରୁଜନଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନ ନେବେ। ସନ୍ତାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନ ନେବେ। ତୃତୀୟ, ଆପଣ ଭାତୃ ବିବାଦରୁ ଦୂରେଇ ରୁହନ୍ତୁ। ପତିପତ୍ନୀ ଝଗଡ଼ାରୁ ମଧ୍ୟ ନିବୃତ୍ତ ରହିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ପ୍ରତିକାର ସମ୍ବନ୍ଧରେ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ପ୍ରତିକାର ଏବଂ ଲକ୍ଷଣ ସମ୍ବନ୍ଧରେ ମୁଁ ଆଉ ବିଶେଷ କହିବି, ତଥାପି ତିନୋଟି ପ୍ରତିକାର ଆପଣଙ୍କୁ କହିବି। ହନୁମାନଙ୍କ ଚାଳିଶା ଆପଣ, ବଜରଙ୍ଗବଲି ହନୁମାନଙ୍କର ଚାଳିଶା ଆପଣ ପାଠ କରିବେ। ମଙ୍ଗଳବାର ଆପଣ ବୁନ୍ଦି ଲଡ଼ୁ ଭୋଗ ଲଗାଇବେ ଏବଂ ଚଣା ଗୁଡ଼ ମଧ୍ୟ ଭୋଗ ଲଗାଇ ପାରିବେ। ଦ୍ୱିତୀୟରେ, ମା ଦୁର୍ଗାଙ୍କୁ ଆପଣ ଆରାଧନା କଲେ ମଧ୍ୟ ଉନ୍ନତି ହେବ। ମା ଦୁର୍ଗାଙ୍କର ଓଂ ଦୁଂ ଦୁର୍ଗାୟ ନମ ମନ୍ତ୍ର ମଧ୍ୟ ଜପ କରିପାରିବେ। ତୃତୀୟରେ, ଆପଣଙ୍କର ଦେବୀଙ୍କୁ ବା ହନୁମାନଙ୍କୁ ମନ୍ଦାର ଫୁଲ ଅର୍ପଣ କଲେ ବହୁ ଶୁଭ ଫଳ ପାଇବେ, କିମ୍ବା ସୂର୍ଯ୍ୟଙ୍କୁ ଜଳ ଦେଇ, ମନ୍ଦାର ଫୁଲ ଦେଇ ଜଳ ଦେଲେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ତେଣୁ ଦର୍ଶକ ବନ୍ଧୁ, ପୁଣି ଥରେ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।